ଯାହା ହେଉନା କାହିଁକି ମୁଁ ସେଠାକୁ ଯିବି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଗୋ ଦେୟାର। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଗୋ ଦେୟାର। ଯାହା ହେଉନା କାହିଁକି ମୁଁ ଗୀତ ଗାଇବି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ସିଙ୍ଗ୍ ଏ ସଙ୍ଗ। କମ୍ ହ୍ୱାଟ୍ ମେ ଆଇ ୱିଲ୍ ସିଙ୍ଗ୍ ଏ ସଙ୍ଗ। ଯାହା ହେଉନା କାହିଁକି ମୁଁ ସେଠାକୁ ଯାଇପାରିବି। କମ୍ ହ୍ୱାଟ୍ ମେ ଆଇ କ୍ୟାନ୍ ଗୋ ଦେୟାର। କମ୍ ହ୍ୱାଟ୍ ମେ ଆଇ କ୍ୟାନ୍ ଗୋ ଦେୟାର। ଯାହା ହେଉନା କାହିଁକି ମୁଁ ଏହି କାମ କରିପାରିବି। କମ୍ ହ୍ୱାଟ୍ ମେ ଆଇ କ୍ୟାନ୍ ଡୁ ଦିଜ୍ ୱାର୍କ। କମ୍ ହ୍ୱାଟ୍ ମେ ଆଇ କ୍ୟାନ୍ ଡୁ ଦିଜ୍ ୱାର୍କ। ଯାହା ହେଉନା କାହିଁକି ମୁଁ ତୁମ ସହିତ କଥା ହେବି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଟକ୍ ୱିଥ୍ ୟୁ। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଟକ୍ ୱିଥ୍ ୟୁ। ଯାହା ହେଉନା କାହିଁକି ମୁଁ କଲେଜ ଯିବି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଗୋ ଟୁ କଲେଜ। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଗୋ ଟୁ କଲେଜ। ଯାହା ହେଉନା କାହିଁକି ମୁଁ ପଢ଼ିବି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଷ୍ଟଡି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଷ୍ଟଡି। ଯାହା ହେଉନା କାହିଁକି ସେଠାକୁ ଯାଅ ନାହିଁ। କମ୍ ହ୍ୱାଟ୍ ମେ ଡୋଣ୍ଟ ଗୋ ଦେୟାର। କମ୍ ହ୍ୱାଟ୍ ମେ ଡୋଣ୍ଟ ଗୋ ଦେୟାର। ଯାହା ହେଉନା କାହିଁକି ମୁଁ ତୁମକୁ ଭଲ ପାଇବି। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଲଭ୍ ୟୁ। କମ୍ ହ୍ୱାଟ୍ ମେ ଆଇ ୱିଲ୍ ଲଭ୍ ୟୁ। ଦେଖିବା ପରେ ମୁଁ ତୁମକୁ କହିବି। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ସିଇଂ। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ସିଇଂ। ପଚାରିବା ପରେ ମୁଁ ତୁମକୁ କହିବି। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଆସ୍କିଂ। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଆସ୍କିଂ। ଯିବା ପରେ ମୁଁ ତୁମକୁ କହିବି। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଗୋଇଂ। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଗୋଇଂ। ଭାବିବା ପରେ ମୁଁ ତୁମକୁ କହିବି। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଥିଙ୍କିଂ। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଥିଙ୍କିଂ। ଚେଷ୍ଟା କରିବା ପରେ ମୁଁ ତୁମକୁ କହିବି। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଟ୍ରାଇଂ। ଆଇ ୱିଲ୍ ଟେଲ୍ ୟୁ ଆଫ୍ଟର୍ ଟ୍ରାଇଂ। ତୁମେ ଏପରି କାହିଁକି ଭାବୁଥିଲ? ହ୍ୱାଟ୍ ଡିଡ୍ ୟୁ ଥିଙ୍କ୍ ସୋ? ହ୍ୱାଟ୍ ଡିଡ୍ ୟୁ ଥିଙ୍କ୍ ସୋ? ତୁମେ ସେଠାକୁ ଯିବା ଉଚିତ। ୟୁ ସୁଡ୍ ଗୋ ଦେୟାର। ୟୁ ସୁଡ୍ ଗୋ ଦେୟାର। ତୁମେ ଇଂରାଜୀ ଶିଖିବା ଉଚିତ। ୟୁ ସୁଡ୍ ଲର୍ନ ଇଂଲିଶ। ୟୁ ସୁଡ୍ ଲର୍ନ ଇଂଲିଶ। ତୁମେ ସେମାନଙ୍କୁ ଶିଖାଇବା ଉଚିତ। ୟୁ ସୁଡ୍ ଟିଚ୍ ଦେମ୍। ୟୁ ସୁଡ୍ ଟିଚ୍ ଦେମ୍। ତୁମେ ଅତି କମ୍ରେ ଶୁଣିପାରିବ କି? କ୍ୟାନ୍ ୟୁ ଲିସନ୍ ଆଟ୍ ଲିଷ୍ଟ? କ୍ୟାନ୍ ୟୁ ଲିସନ୍ ଆଟ୍ ଲିଷ୍ଟ? ହଁ ମୁଁ ଶୁଣିପାରିବି। ୟେସ୍ ଆଇ କ୍ୟାନ୍ ଲିସନ୍। ୟେସ୍ ଆଇ କ୍ୟାନ୍ ଲିସନ୍। କ'ଣ ହେଲା କୁହ? ଟେଲ୍ ମି ହ୍ୱାଟ୍ ହାପେନ୍। ଟେଲ୍ ମି ହ୍ୱାଟ୍ ହାପେନ୍। ତୁମେ ଜାଣିଛ କି? ଡୁ ୟୁ ନୋ? ଡୁ ୟୁ ନୋ? ଆଜି ସପ୍ତାହର କେଉଁ ଦିନ? ହ୍ୱିଚ୍ ଡେ ଅଫ୍ ଦ ୱିକ୍ ଇଜ୍ ଟୁଡେ? ହ୍ୱିଚ୍ ଡେ ଅଫ୍ ଦ ୱିକ୍ ଇଜ୍ ଟୁଡେ? ମୁଁ ମୋ କାମରେ ବିଶ୍ୱାସ କରେ। ଆଇ ବିଲିଭ୍ ଇନ୍ ମାଇ ୱାର୍କ। ଆଇ ବିଲିଭ୍ ଇନ୍ ମାଇ ୱାର୍କ। ମୁଁ ହାର ମାନିବା ଲୋକ ନୁହେଁ। ଆଇ ଆମ୍ ନଟ୍ ଦ ୱାନ୍ ହୁ ଗିଭ୍ ଅପ୍। ଆଇ ଆମ୍ ନଟ୍ ଦ ୱାନ୍ ହୁ ଗିଭ୍ ଅପ୍। ମୁଁ କେବଳ ଯାହା ଠିକ୍ ତାହା କହେ। ଆଇ ସ୍ପିକ୍ ଓନ୍ଲି ହ୍ୱାଟ୍ ଇଜ୍ ରାଇଟ୍। ଆଇ ସ୍ପିକ୍ ଓନ୍ଲି ହ୍ୱାଟ୍ ଇଜ୍ ରାଇଟ୍। ମୁଁ ଯାହା କହିଲି ତାହା ଠିକ୍। ହ୍ୱାଟ୍ ଆଇ ସ୍ପୋକ୍ ଦ୍ୟାଟ୍ ଇଜ୍ ରାଇଟ୍। ହ୍ୱାଟ୍ ଇଜ୍ ସ୍ପୋକ୍ ଦ୍ୟାଟ୍ ଇଜ୍ ରାଇଟ୍। ତୁମେ ଠିକ୍ କହୁଛ ବୋଲି ମୁଁ କେମିତି ଜାଣିବି? ହାଉ ୱିଲ୍ ଆଇ ନୋ ୟୁ ଆର୍ ରାଇଟ୍? ହାଉ ୱିଲ୍ ଆଇ ନୋ ୟୁ ଆର୍ ରାଇଟ୍? ତୁମେ ମୋ କଥା ଶୁଣୁନାହଁ। ୟୁ ଡୋଣ୍ଟ ଲିସନ୍ ଟୁ ମି। ୟୁ ଡୋଣ୍ଟ ଲିସନ୍ ଟୁ ମି। ତୁମେ ସେଠାକୁ ଯାଇପାରିବ। ୟୁ କ୍ୟାନ୍ ଗୋ ଦେୟାର। ୟୁ କ୍ୟାନ୍ ଗୋ ଦେୟାର। ତୁମେ ଏବେ କ'ଣ କରୁଛ? ହ୍ୱାଟ୍ ଆର୍ ୟୁ ଡୁଇଂ ନାଓ? ହ୍ୱାଟ୍ ଆର୍ ୟୁ ଡୁଇଂ ନାଓ? ତୁମେ ଏବେ କେଉଁଠି? ହ୍ୱେର୍ ଆର୍ ୟୁ ନାଓ? ହ୍ୱେର୍ ଆର୍ ୟୁ ନାଓ? ଏବେ ମୁଁ କଲେଜରେ ଅଛି। ନାଓ ଆଇ ଆମ୍ ଇନ୍ କଲେଜ। ନାଓ ଆଇ ଆମ୍ ଇନ୍ କଲେଜ।